ରାମପୁରର ମସ୍କା ଦାଣ୍ଡି ଗ୍ରାମରେ ରଜର ମାହୋଲ ଗରମ। ଆଜି ହେଉଛି ପହିଲି ରଜ, ଏନେଇ ଚଳଚଞ୍ଚଳ ହୋଇପଡ଼ିଛି ସାରା ରାଜ୍ୟ। ଗାଁରୁ ସହର ସବୁଠି ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ତେବେ ଆଜି ଏହି ପର୍ବଟି କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ଅନ୍ତର୍ଗତ ମସ୍କା ଦାଣ୍ଡି ଗ୍ରାମରେ ଧୁମ୍ଧାମ୍ରେ ପାଳିତ ହୋଇଯାଇଛି। ତେବେ ଯୁବତୀମାନେ ସକାଳୁ ସକାଳୁ ନୂତନ ବସ୍ତ୍ର ପରିଧାନ କରିବା ସହ ହାତରେ ମେହେନ୍ଦି, ପାଦରେ ଅଳତା ଓ ମୁଣ୍ଡରେ ଚନ୍ଦନର ଟିପା ଲଗାଇ ରଜ ଦୋଳିରେ ରଜ ଗୀତ ଗାଇ ମଉଜ କରୁଛନ୍ତି କୁନି କୁନି ଛୁଆମାନେ। ଓ ଯୁବତୀ ଏବଂ ଯୁବକମାନେ ମଧ୍ୟ ଏହି ରଜଟିକୁ ମହା ଆଡ଼ମ୍ବରରେ ପାଳନ କରିଛନ୍ତି। ଦୋଳି ଏବଂ ସାଂସ୍କୃତିକ ନୃତ୍ୟ ସହ ଖିଲିପାନ ଖାଇ ରଜ ମଉଜକୁ ରଙ୍ଗୀନମୟ କରିଦେଇଛନ୍ତି ସଭିଏଁ। ପିଠା ବିନା ଯେମିତି ରଜ ଅଧା, ସେମିତି ପୋଡ଼ପିଠା ନଡ଼ିଆ କୋରାଠୁ ଆରମ୍ଭ କରି ସମସ୍ତ ଦ୍ରବ୍ୟ ଓ ପିଠାର ମହକରେ ଫାଟି ପଡ଼ୁଛି ଗାଁ ଦାଣ୍ଡ। ତେବେ ରଜ ହେଉଛି ଓଡ଼ିଶାର ଏକ ପାରମ୍ପରିକ ପର୍ବ ଓ ରାଜ୍ୟର ଗଣପର୍ବ। ଏହା ତିନି ଦିନ ଧରି ପାଳନ କରାଯାଉଥିବା ବେଳେ ଏହାର ଦ୍ୱିତୀୟ ଦିନରେ ମିଥୁନ ମାସର ଆରମ୍ଭ ଓ ଏହା ପରେ ବର୍ଷା ଋତୁ ଆରମ୍ଭ ହୁଏ। ରଜ ସଂକ୍ରାନ୍ତିର ପୂର୍ବ ଦିନ ପହିଲି ରଜ, ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି ଓ ତୃତୀୟ ଦିନରେ ଭୂମି ଦହନ ଓ ଚତୁର୍ଥ ଦିନକୁ ବସୁମତୀ ସ୍ନାନ ଭାବେ ପାଳନ କରାଯାଏ। ବସୁମତୀ ସ୍ନାନ ଚାଷର ଆରମ୍ଭକୁ ସୂଚାଇଥାଏ। ରଜ ଶବ୍ଦର ଆକ୍ଷରିକ ଅର୍ଥ ରଜବତୀ ହେବା, ଯାହା ପୃଥିବୀକୁ ମାତା ଭାବେ ବିବେଚନା କରି ବର୍ଷାର ଆଗମନରେ ସେ ରଜସ୍ୱଳ ହେବାର ଓ ନୂଆ ଶସ୍ୟ ଜନ୍ମ ହେବାର ସାଙ୍କେତିକ ଭାବ ବହନ କରିଥାଏ। ଏହି ଦିନରେ ଚାଷୀମାନେ ବସୁମତୀ ତଥା ହଳ ଲଙ୍ଗଳ ପୂଜନ କରିବା ସହ ଚାଷ କାମରୁ ତିନି ଦିନ ପାଇଁ ବିରତି ନେଇଥାନ୍ତି। କଳାହାଣ୍ଡିରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।